ସରକାର ଅଣକୁଶଳୀ ଓ କୁଶଳୀ ଶ୍ରମିକମାନଙ୍କୁ କାମ ଯୋଗାଇବାକୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବିଭିନ୍ନ ପ୍ରକାରର କାମ ଯୋଗାଇଥାନ୍ତି। କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥ ଅଫିସର ଓ କର୍ମଚାରୀମାନଙ୍କ ପାଇଁ ଏହି ଯୋଜନା ଏବେ ଯୋଜନାରେ ରହିଯିବାକୁ ବସିଲାଣି। ଘଟଣା ପ୍ରକାରେ ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସୁଡ୍ରା ଗ୍ରାମ ପଞ୍ଚାୟତର ପୋଖରୀବନ୍ଧ ଠାରୁ ସିନ୍ଧି ଗ୍ରାମ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମରମ ପକାଇ ରାସ୍ତା ତିଆରି କରିବାକୁ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଏହି କାର୍ଯ୍ୟକୁ 2018-19 ମସିହାରେ ଶେଷ କରାଯିବାକୁ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଏହି ରାସ୍ତାରେ ମାଟି ଟିକେ ମଧ୍ୟ ପଡ଼ି ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପଟେ ଫଳକକୁ ଭାଙ୍ଗି ଦିଆଯାଇ ଫଲ୍ସ ଷ୍ଟିଲ୍ କରି ମଞ୍ଜୁର ଅର୍ଥକୁ ହଡ଼ପ କରାଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଗକୁ ବର୍ଷା ଦିନ ଆସୁଥିବାରୁ ଏହି ଘଞ୍ଚ ଜଙ୍ଗଲ ପଥରିଆ ଖାଲ ଢିପ ରାସ୍ତାରେ ଗାଡ଼ି ସାଇକେଲ ତ ଦୂରର କଥା, ଲୋକମାନେ ଚାଲିକି ଆସିବା ମଧ୍ୟ ମୁସ୍କିଲ ହୋଇପଡ଼ିଥିବା ଜଣାପଡ଼ିଛି। ଏହି ରାସ୍ତାରେ ଗମନାଗମନ ସୁବିଧା ନଥିବାରୁ ଡେଲିଭରି ପେସେଣ୍ଟ ଆଣିବାକୁ 102-108 ଭଳି ଜରୁରୀକାଳୀନ ଗାଡ଼ି ଗ୍ରାମରେ ନ ପହଞ୍ଚିବା ଫଳରେ ଗର୍ଭବତୀ ମାଆମାନେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନ ଯାଇପାରି ମୃତ୍ୟୁବରଣ କରୁଥିବା ଜଣାପଡ଼ିଛି। ହେଲେ ଏଠାରେ ଆମର ପ୍ରଶ୍ନ, 3 ବର୍ଷରୁ ଉର୍ଦ୍ଧ ହେବ ଅର୍ଥ ମଞ୍ଜୁରୀ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାସ୍ତା ତିଆରି ହୋଇନାହିଁ କାହିଁକି? ଏହି ଅର୍ଥ ଗଲା କୁଆଡ଼େ? ଗ୍ରାମବାସୀ କହିଲା ପ୍ରକାରେ ଏହି ଅର୍ଥ ରାସ୍ତା ନାମରେ ହଡ଼ପ ହୋଇନାହିଁ ତ। ଗ୍ରାମବାସୀ ବାରମ୍ବାର ଅଭିଯୋଗ ପରେ ମଧ୍ୟ କର୍ଣ୍ଣପାତ କରିନାହାନ୍ତି ବିଡିଓ ମହାଶୟ। ଏ ବିଷୟରେ ସୁଡ୍ରା GRS JEE VLW କୁ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିବା ବେଳେ ବିଡିଓଙ୍କୁ ଫୋନ ଯୋଗେ ଯୋଗାଯୋଗ କରିବାରୁ ଯୋଗାଯୋଗ ହୋଇପାରି ନାହିଁ। ଏପଟେ ରାସ୍ତା କାମ ଯଦି ନ ହୁଏ ଗ୍ରାମବାସୀ ବାଧ୍ୟ ହୋଇ ଆଗାମୀ ଦିନରେ ରାସ୍ତାରୋକ କରିବାକୁ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଏହି ରାସ୍ତା ହେଲେ ଗରିବ ଶ୍ରମିକମାନେ କାମଧନ୍ଦା ପାଇପାରିବେ ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। କେଉଁ ପରିସ୍ଥିତିରେ ମଞ୍ଜୁରୀ ଅର୍ଥ ଖର୍ଚ୍ଚ ହୋଇପାରି ନାହିଁ ତାହାର ତଦନ୍ତ କରି ବିଭାଗୀୟ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଆମର ରାସ୍ତା ଆଜ୍ଞା କରିବୁ ବୋଲିକି 4-5 ବର୍ଷ ହେଲାଣି ସେମିତି ପଡ଼ିକି ଅଛି ଆଜ୍ଞା, ଖାଲକୁ ଖାଲ ଡେପକୁ ଡେପ, ଲୋକ ଯାଇପାରୁନାହାନ୍ତି କି କିଛି ନାହିଁ, କୁଆଡ଼େ ଯିବା ପାଇଁ ବି ସୁବିଧା ହେଉନାହିଁ, କୁଆଡ଼େ ବାଇକ୍ ଯାଇପାରୁନାହିଁ କି ଚାଲିକି ଯିବା ଲାଗି ବହୁତ କଷ୍ଟ ଲାଗୁଛି ଆଜ୍ଞା। କିଏ ସେ ରାସ୍ତା କରିଥିଲା ଆପଣ ଜାଣିଛନ୍ତି? ତାପରେ ସେଇଟା ଆଗରୁ ଯିଏ କରିଥିଲା ଆଜ୍ଞା ସେଇଟା ଜାଣିନ, ଏବେ ଏ ଭିତରେ ନାୟକ ସରପଞ୍ଚ ସୁବାସ ନାୟକ ସେ ସାଇନବୋର୍ଡ଼ ସବୁ ଉଠେଇଲା, ତାପରେ ସେଇଟା ଲେଖାଲେଖି ସବୁ କଲେ ଆଜ୍ଞା ସେ ରାସ୍ତା ବି କାମ ହେଇପାରିଲା ନାହିଁ। ଏବେ କେଉଁ ଅବସ୍ଥାରେ ଅଛି ବର୍ତ୍ତମାନ ରାସ୍ତାଟା? ରାସ୍ତା ଆଜ୍ଞା ବହୁତ ଖରାପ ଅଛି ଆଜ୍ଞା, ଆପଣ ତ ଆସିଛନ୍ତି ଦେଖୁଛନ୍ତି, ଏଇଟା ରାସ୍ତା ଯେଉଁଭଳିଆ ହେଇଛି ଯେଉଁଭଳିଆ ଆସିଛନ୍ତି ଆପଣ ବହୁତ କଷ୍ଟରେ ଆସିଥିବେ। କ'ଣ ଦାବି କ'ଣ ରଖିବେ ଆପଣ ଜିଲ୍ଲା ପ୍ରଶାସନ ପାଖରେ? ଦାବି ବୋଲେ ଆଜ୍ଞା ଏଇଟା ରାସ୍ତା କରିଦେଲେ ଆମକୁ ସୁବିଧା ହୁଅନ୍ତା, ଆଉ ଲୋକମାନେ ଯେତେ ଲୋକ ଯୁଆଡ଼େ ଆସିବା ଲୋକ ବି ସୁବିଧାରେ ଆସିପାରନ୍ତେ। କ'ଣ ପ୍ରଶାସନ ପାଇଁ ଦାବି ରଖିବେ? ଆମର ରାସ୍ତା ଯଦି ନ ହୁଏ ବୋଲେ ଆଜ୍ଞା ଆମେ ଯାହା ହେଲେ ବି ଦାବି କରିବୁ। ଆମର ରୀମା ସମଲିକ ଆଜ୍ଞା ସିନ୍ଧି ଗ୍ରାମ ରାସ୍ତା କରାପତି ଆଜ୍ଞା, ଆଉ ରାସ୍ତା ଦାବି କରିଲା ଆମେ ରାସ୍ତା କରିଦେଲେ ଏକା ଆମେ ଯିବା ଆସିବାକୁ ସୁବିଧା ପାଇପାରନ୍ତୁ। ଆମେ ବର୍ଷା ଦିନେ ବହୁତ ଅସୁବିଧାରେ ଯିବା ଆସିବା ଅସୁବିଧାରେ ଅଛନ୍ତି।